ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ ବାଣ ଫୁଟି ନିଆଁ ପଡ଼ିବାରୁ ଦଶ ଜଣ ଗୁରୁତର ଆହତ ହୋଇଛନ୍ତି ମହାରାଷ୍ଟ୍ରର ନାଗପୁରରେ ଘଟିଛି ଏପରି ସାଙ୍ଘାତିକ ଘଟଣା ବିସର୍ଜନ ସମୟରେ ପ୍ରବଳ ଗହଳି ଭିତରେ ବାଣ ଫୁଟୁଥିବା ବେଳେ ନିଆଁ ଭିଡ଼ ଉପରେ ପଡ଼ିଯିବାରୁ ପ୍ରାୟ ଦଶ ଜଣ ମହିଳାଙ୍କ ଶରୀରର ଅନେକ ଅଂଶ ପଡ଼ିଯାଇଥିବା ଜଣାପଡ଼ିଛି ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଧାଁ ଦୌଡ଼ ଲାଗିବାରୁ ପରିସ୍ଥିତି ଅସମ୍ଭାଳ ହୋଇଥିଲା ଯେଉଁ ସମୟର ଦୃଶ୍ୟ ମଧ୍ୟ ଏବେ ସାମ୍ନାକୁ ଆସିଛି ମିଳିଥିବା ସୂଚନା ଅନୁଯାୟୀ ଗତକାଲି ନାଗପୁର ଉମରେଡ୍ ଅଞ୍ଚଳରେ ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ପ୍ରସେସନ ଚାଲିଥିଲା ଏଥିରେ ବହୁ ସଂଖ୍ୟାରେ ପୁରୁଷ ମହିଳା ଏବଂ ଛୋଟ ପିଲାମାନେ ସାମିଲ ହୋଇ ପ୍ରସେସନ୍ କରି ନାଚଗୀତ କରୁଥିବା ସମୟରେ ରାସ୍ତା ଦୁଲୁକୁଥିଲା ଆଉ ଏହାରି ଭିତରେ ଆତସବାଜିର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା କିନ୍ତୁ ବାଣ ଫୁଟୁଥିବା ବେଳେ ହଠାତ୍ ନିଆଁ ଭିଡ଼ ଉପରେ ପଡ଼ିବାରୁ ସେଠାରେ ଥିବା ଲୋକମାନେ ଧାଁ ଦୌଡ଼ କରିବାକୁ ଲାଗିଥିଲେ ଏବଂ ଅନେକ ଲୋକ ତଳେ ମଧ୍ୟ ପଡ଼ିଯାଇଥିଲେ ଏପରିକି କିଛି ଲୋକଙ୍କ ଉପରେ ନିଆଁ ପଡ଼ିଥିବା ବେଳେ ପ୍ରାୟ ଦଶରୁ ଅଧିକ ମହିଳା ଗୁରୁତର ହୋଇଛନ୍ତି ତେଣୁ ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି ଅନ୍ୟପଟେ ପୋଲିସ ମଧ୍ୟ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି